ଆଜିର ଏହି ପବିତ୍ର ପୁଣ୍ୟମୟ ତିଥିକୁ ମଧ୍ୟ କୁହାଯାଏ ଦେବସ୍ନାନ ପୂର୍ଣ୍ଣିମା। ଏହି ପବିତ୍ର ପୁଣ୍ୟମୟ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବସମ୍ମୁଖରେ ସ୍ନାନ କରନ୍ତି ଏବଂ ଏହି ପବିତ୍ର ଦିବସଟି ତାଙ୍କର ଅତି ପ୍ରିୟ ପଞ୍ଚସଖା ମଧ୍ୟରେ ଶ୍ରେଷ୍ଠ ମହାପୁରୁଷ, କଳ୍ପବଟ ମୂଳ ନିବାସୀ, ପଦ୍ମବନ ନିବାସୀ ମହାପୁରୁଷ, ମାଳିକାକାର, ଅଗମ୍ୟ ମାଳିକାକାର ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ତିରୋଧାନ ଦିବସ। ଆଜି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ଦିବସ ରୂପେ ପାଳନ କରାଯାଏ। ଏହି ପବିତ୍ର ଦିବସରେ ଆସନ୍ତୁ ବୁଲିଯିବା ସେହି ନେମାଳ ଗ୍ରାମକୁ ଆଉ ମହାପ୍ରଭୁଙ୍କର ଏହି ପୁଣ୍ୟମୟ ତିଥିଟିକୁ ଦେଖିବା, ଦର୍ଶନ କରିବା, ପାଳନ କରିବା ଏବଂ ଆମେ ମହାପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର କୃପା, କରୁଣା, କଟାକ୍ଷ ଲାଭ କରିବା ଦର୍ଶନ ମାତ୍ରକେ। ଦେଖନ୍ତୁ କି ସୁନ୍ଦର ଭାବରେ ଭକ୍ତମାନଙ୍କର ଧାଡ଼ି, ଭକ୍ତମାନଙ୍କର ସୁଅ ଛୁଟିଛି ଏହି ପବିତ୍ର ପୁଣ୍ୟମୟ ପୀଠକୁ। ଯେଭଳି ଭାବରେ ନୀଳାଚଳରେ ମହାପ୍ରଭୁଙ୍କ ଦର୍ଶନ ଲାଳାୟିତ ଭକ୍ତମାନେ ଦର୍ଶନ ଆକାଂକ୍ଷୀ ହେଇ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ, ଗଜରାଜ ବେଶ ଦର୍ଶନ କରିବା ପାଇଁ, ତେଣୁ ସେହିଭଳି ଭାବରେ ଏଠାକୁ ମଧ୍ୟ ଗୋଟିଏ ଦିନ ପାଇଁ ଏଇଟା ଶ୍ରୀକ୍ଷେତ୍ର ହୋଇଯାଏ। ଏ ସ୍ଥାନରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବରଂ ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ଆଜି ଏହି ପବିତ୍ର ପୁଣ୍ୟମୟ ପୀଠଟି ଶ୍ରୀକ୍ଷେତ୍ର ପାଲଟି ଯାଇଛି ଆଉ ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ରୂପରେ ଦର୍ଶନ ଦେଉଛନ୍ତି। ଭକ୍ତ ଭଗବାନ ଏକାକାର ହୋଇଯାଇଛନ୍ତି ଏହି ପୁଣ୍ୟମୟ ପୀଠରେ। ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କର ସୁଅ ଛୁଟିଛି। ଭକ୍ତମାନେ ଦର୍ଶନ ଲାଳାୟିତ ହୋଇ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏହି ପୁଣ୍ୟମୟ ପୀଠକୁ।